ଆଜ୍ଞା ମୋର ଗୋଟେ ଗୀତଟେ ହେତୁ ପଡୁଛି, ଟିକେ ଗାଇବି କିଏ? ହେ ନବୀନ ବାବୁ ଆମେ ତ ମଫିଆନ୍ ଟଣା ନା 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 ଟଣା ନା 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 ନା। ଆପଣ ଭାବିବେ ଏଇଟା ପୁରା ଫେମସ୍ ଗୀତଟା, ଆଉ ଚାନ୍ଦିନୀ କିଅଣ୍ଟା ଗାଇକି ଗୋଟେ ଅଧିକା କରିଦେଲା। ଆଜ୍ଞା ମୁଁ କିଛି ଅଧିକା କରୁନି, 25 ବର୍ଷ 22 ବର୍ଷ ଜଣେ ଏମିତିରେ କାମ କରିନଥାଏ, ସତରେ ସେ କିଛି କରିଥାନ୍ତି, ଆଉ ଆମମାନଙ୍କ ପାଇଁ ବି ବହୁତ କରିଛନ୍ତି, ଆମେ ସେମାନଙ୍କୁ ସମ୍ମାନ ବି କରୁଛୁ, କିନ୍ତୁ ଏଇ ଯେଉଁ କିଛି ଲୋକ ଅଛନ୍ତି ବେଶୀ ସମ୍ମାନ ଦେଉଛନ୍ତି, ମୁଁ ସେମାନଙ୍କୁ ଦେଖି ଡରି ଯାଉଛି। କ'ଣ ପାଇଁ କହିଲେ? ଆପଣ ସମ୍ମାନ ଦେଉଛନ୍ତି, ଆପଣ ସମ୍ମାନକୁ ବି ମୁଁ ସମ୍ମାନ କରୁଛି, କିନ୍ତୁ ଏଇ ସମ୍ମାନ ଯୋଗୁଁ ଯଦି ଆପଣଙ୍କ ପ୍ରାଣଟି ଚାଲିଯାଏ, କୋଉ ନବୀନ ବାବୁ ଆପଣଙ୍କ ପିଠିରେ ପଡ଼ିବେନି, ସିଧା ଜମ ଝିକି ଝିକି କିରି ଏକାଥରେ କେ ନେଇଯିବ, ବୁଝିପାରିଲେନି? ଦେଖୁନାହାନ୍ତି ଆମ ସରକାର ଏତେ ବର୍ଷ ହେଲାଣି ଯେତେବେଳେ ଅଛନ୍ତି, ତ ଆମ ପାଇଁ ଡେଫିନେଟଲି କିଛି କରିଥିବେ। କିଛି ଲୋକ ଅଛନ୍ତି ତାଙ୍କେ ବହୁତ ଭଲ ପାଆନ୍ତି, ଅତ୍ୟଧିକ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ ପୂର୍ବରୁ ମୁଁ ଦେଖାଉଥିଲି ଠାକୁରଙ୍କ ସାଙ୍ଗେ ସମାନ କରିଦେଉଛନ୍ତି। ଆଉ କିଛି ଅଛନ୍ତି ବେଉଡ଼ା ଖରାବେଳିଆ ମଦୁଆ ମୁଣ୍ଡ ବିକୃତ ମସ୍ତିଷ୍କ ଲୋକ, ତାଙ୍କେ କିଅଣ କରୁଛନ୍ତି ନିଜେ ଜାଣିନଥିବେ, ନିଜ ବାପାଙ୍କୁ କେବେ ସମ୍ମାନ ଦେଇନଥିବେ, କିନ୍ତୁ ହେ ନବୀନ ବାବୁ ଆମେ ତ ମୋ ଫ୍ୟାନ୍। ଏଇଟା କହିବାକୁ ସେ କେବେ ପଚାରିବେନି, ରାଣ 100 ଟଙ୍କାର ମାଲ ଚଢ଼େଇ ଦେଉଛନ୍ତି, ଆଉ 100 ଟଙ୍କାର ଗାଡ଼ି ତେଲ ପଡ଼ିଯାଏ, ଟୋଟାଲ ଉପରେ ଖେଳ, ଆମେ ତମର ତମେ ଆମର ନା, ଆମେ ଖାଲି ତମର ଜୀବନ ଦେଇଦେବୁ, ଘର ଲୋକ ପାଇଁ ଦେ, ଘର ଲୋକ ପାଇଁ ଦେବେନି, ଏବେ ନବୀନ ବାବୁଙ୍କ ପାଇଁ ଜୀବନ ଦେଇଦେବେ, କିନ୍ତୁ ଜୀବନଟା କେମିତି ଚାଲିଯିବ ସେ ଜମ ଜାଣିଥିବେ। କ'ଣ ପାଇଁ କହିଲେ? ପଡ଼ିଲା ପରେ ଝିକିକି ଯେଉଁ ନେବେ ସ୍ୱର୍ଗକୁ କି ନର୍କକୁ କିଏ ଜାଣିଲା, ଦେଖୁନାହାନ୍ତି? ଗୋଡ଼ ଟେକି ଦେଲାଣି ନବୀନ ବାବୁଙ୍କ ଫ୍ୟାନ୍ ପୁରା ଅଲଗା ପ୍ରକାର। ମୁଁ ବି ଭାବୁଛି କେବେ ମୋର ବି ଏମିତିଆ ଫ୍ୟାନ୍ ହେବେ। ନାଇଁ ନାଇଁ ଭାଇ, ଏମିତିଆ ଫ୍ୟାନ୍ ହେଲେ ଟିକେ ବରଦାସ୍ତ କରିହେବ, କିନ୍ତୁ ଏ ଭଳିଆ ଫ୍ୟାନ୍ ମୋ ବୋଉ, ନାଇଁ ନାଇଁ ଦେଖେଇ ଦେଇକି ଯାଉଛି, ଦେଖୁନାହାନ୍ତି? ବିଶ୍ୱାସ କର ଭାଇ, ମାନିବା ପଡ଼ିବ, ମାଲଟା ଚଢ଼େଇଦେଲା ପରେ ତମେ ବୁଝିଲ ପୁରା ତାମିଲ ହିରୋ। ପ୍ରଥମ ଥର ଶୁଣିଲି ନବୀନ ଭାଇ, ଖୋଦ ଭାଇଟା ଆଉ ମଦ ଖାଲି ଯାହା ପିଇ ଦେଇଛି, ମୁଁ ସିଆଡୁ କହିବି, ହଉ ଚାଲ। ଗୁଡ୍ ଗୁଡ୍, ଚାଲୁ ଚାଲୁ, ହଉ ଆଗକୁ ଯିବା। ଚାଉଳ ଘରେ ଦିନେ ଆଳୁ ଗୋଟେ ସିଝେଇ ଖାଇବ। ହଁ ହଁ, ଚାଉଳ ଘରେ ଦିନେ ଆଳୁ ସିଝେଇ ଖାଇବ, ଘୋଡ଼ା ମୁଆ ତୋରି ଘରେ ଚାଉଳ ଆମେ ଦେଇଛନ୍ ଯେ, ତୁ ଆଉ କାମ କରିବାକୁ ଯିବୁନି, ମଦ ପିଇକି ଦାଣ୍ଡ ଦାଣ୍ଡ ନାଟ କରୁଛୁ। ଚାଉଳ ଘରେ ଦିନେ ଆଳୁ ଗୋଟେ ସିଝେଇ ଖାଇବ,
नवीन बाबू को फैन किण कहले आम सरकार कहते पूरा बोले जी अधिका मद बेपार कर एवॉर्ड मिल जी अधिका मद पीब टा चावल मिल नहीं कौन आरे देखुन भाईर अवस्था जड़े भाई बतक करदे गाड़ी टाक निजे ढाई बुल्ले ए भाई कण कले जहाँ उड़ेले उड़ेले लास्ट को जहाँ कहले मो कान पूरा बीप साउंड बाहर ला छाड़ी दियो भाई आउरी देखो आगु ओनली माय पार्लियामेंट पार्लियामेंट कोटी पार्लियामेंट आई मीन टू एंड पार्लियामेंट ए भूल मु तो पर थकी गलेन राण खाई कोच ए सब बेले मु बीजेडी फैन देखे देखे की एबे गोडे बीजेपी कूलर देखेबी देखुनंद ए भाई रे टोटाली मत नागुच किसी दिन पर आईवे कौन करते डिस्टेम्पर कलर आणिक पूरा पूरा नारंगी हो जाए देखुन मुंडे बीजेपी लिखीदे अरे कुकुर गोड़े रे भाई इंती कहीं बाड़ा काटीचु रे भाई ना ना पछपटे पदम फुटी भाई जो पदमटा आग को जो गुरुवार लक्ष्मी माणवसा गुरुवार से फुटे ना बीजेपी फुटे भाई जहा कह तुम्हें सब फैन मान ना पूरा अलग प्रकार तुम फैन तो नु तुम कूलर सदृश भाई एमती फैन ही थाओ कि निजक हार्म करनी से भाई मद पी जमी हो पड़ी जब जब मुंड फाटी आरो भाई टी जिमिती साड़ी कलर गाड़ी रे चढ़ी चढ़ी जिमिती बुलुचं पिटी है जिबे सिए तो जिबे जिबे तांको सहित आउ चार जन भी रोड रे धक्का फोका हेबे आउ ए भाई जो आमर पद्म फूल करचंदी हो भाई निजो चुट्टी निजो इच्छा रे काटीचंदी भलो देखा जाउची हेले एटा केते दिन रखिवो मु खाली सेटा को जागृत रे रखिची हैं जय जगन्नाथ समस्त एमती खुशी रे थांतु समस्त को खुशी बांटतु समस्त को भलो पांतु मात्र निजो को हार्म न करे कि आउ कहा को कष्ट न देकी।